ପଛରେ କାରଣ ହଉଛି ଏଇ ପ୍ରବଳ ଖରା ହଉଛି, ତାର ଉତ୍ତାପରେ ତାତି ଯାଇଛି ପୁରା, ହାତ ଦେଇ ହଉନି। ରୁଟି ବେଲିକି ଥୋଇଲା ବେଳକୁ ପୁରା ହେଇଯାଉଛି ରୁଟି ଭଳିଆ ଆଉ, ପାମ୍ପଡ଼ ଭଳିଆ ହେଇଯାଇଛି। ଆଉ କିଛି ସମୟ ପରେ ରହିଥିଲେ ବି ଫୁଲିଥାନ୍ତା। ସେତେବେଳେ ଏତେ ଖରା ହଉଥିଲା କିନ୍ତୁ ବାହାରକୁ ଯାଇ ହଉଥିଲା, ସବୁ କାମ କରି ହଉଥିଲା, ଏତେ ତାତି ନଥିଲା କିନ୍ତୁ ଏବେକା ଖରା ହଉଛି ବହୁତ, ଘରୁ ବାହାରି ହଉନାହିଁ, ତାତିରେ ମୁହଁ ପୋଡ଼ି ଯାଉଛି। ଆଗରୁ ଯେଉଁ ଖରା ଥିଲା ସେଇଟା ମାନେ ସହ୍ୟ କରି ହଉଥିଲା, ଲୋକମାନେ ବାହାରି ପାରୁଥିଲେ, କାମଧନ୍ଦା କରିପାରୁଥିଲେ, କିନ୍ତୁ ଏଇ ଯେଉଁ ଖରାଟା ଏବେ ହେଉଛି 86 ଡିଗ୍ରୀ, ଆମେ କାନ ଉଠିଲା ଦିନଠୁ କେବେ ବି ଶୁଣିନଥିଲୁ, ଭୁବନେଶ୍ୱରରେ ଏତେ ଖରା ବି କେବେ ବି ଶୁଣିନଥିଲୁ। ଆଉ ମାନେ ଏ ଖରାଟା ହେଉଛି ବହୁତ ମାରାତ୍ମକ ହେଇଯାଉଛି, ମାନେ ଏତେ ଖରା ଯେ ମାନେ ରୁଟି ବି ସେକି ହେଇଯାଉଛି, ଗ୍ୟାସ୍ର ଆବଶ୍ୟକତା ପଡ଼ୁନି। ମୋ ଲୋକମାନଙ୍କୁ ଏତିକି କହିବାର କଥା, ଲୋକମାନେ ମାନେ ବାହାରନ୍ତୁନି, ଇମର୍ଜେନ୍ସି କାମ ଥିଲେ ବାହାରନ୍ତୁ, ନହେଲେ ବାହାରନ୍ତୁନି। ଆଉ ବାହାର ବାହାରୁଛନ୍ତି ଯଦି ଛତା ଆଉ ଓଦା ଗାମୁଛା ମୁଣ୍ଡରେ ପକେଇକି ଯାଆନ୍ତୁ। ଆଉ ବେଶୀ ମାତ୍ରାରେ ORS ପାଣି, ତୋରାଣି, ଆଖୁ ରସ ଏଇସବୁ ଜିନିଷ ପିଅନ୍ତୁ। ଆଉ ଖରା ଠାରୁ ଦୂରେଇ ରୁହନ୍ତୁ, ମେନ୍ କିନି 1ଟାରୁ 3ଟା 4ଟା ପର୍ଯ୍ୟନ୍ତ ଆପଣ ବାହାରନ୍ତୁନି। ଏଇଠି ନିଜେ ଗୋଟେ ଘର ବାହାରେ ରୁଟି ବେଲିକି ସେଇଠି ଆମେ ଅଟାକୁ ଆଣିକି ରୁଟି ବେଲିକି ନିଜେ ସେଇଠି ଖରାରେ କାର୍ ଉପରେ ଥୋଇଲାରୁ କାର୍ ତାତିରେ ରୁଟିଟା କୋଉ ଭଳିଆ ହେଇକି ସେ ରୁଟି ହେଇଯାଉଛି, ଗୋଟେ ଅଟା ବେଲାରୁ ରୁଟିଟା ହେଇଯାଉଛି ଖରାରେ। ତାମାନେ ଆପଣ ଭାବନ୍ତୁ କୋଉ ଭଳିଆ ଖରା ହେଉଛି, ଆଉ ସେଇ ଖରାରେ ମଣିଷ ଯଦି ଘରୁ ବାହାରିବ ତାର ଅବସ୍ଥା କ'ଣ ହବ, ସେଇ ଜିନିଷଟା ଆମେ ପ୍ରୁଫ୍ କରିବାକୁ ଚାହୁଁଥିଲୁ। ଏବଂ ଆପଣମାନଙ୍କୁ ସଚେତନ ମଧ୍ୟ କରିବାକୁ ଚାହୁଁଥିଲୁ ଲୋକମାନଙ୍କୁ କି ଏଇଭଳିଆ ଖରାରେ ବିଲକୁଲ ବି ବାହାରକୁ ବାହାରନ୍ତୁ ନାହିଁ, ଏବଂ ଅତି ଜ୍ୱରରେ ଯୋଉଠି ଥିବ ସେଇଠି ଘରୁ ବାହାରିବେ, ଏବଂ ବାହାରିବା ସହିତ ସେ ତା ସାଙ୍ଗରେ ସେ ଅନୁସାରେ ପ୍ରସ୍ତୁତ ମଧ୍ୟ ହେଇକି ଯିବେ, ଯେପରିକି ଘରୁ ପାଣି ବଟଲ ସାଙ୍ଗରେ ନିହାତି ଭାବରେ ରଖିବେ, ମୁଣ୍ଡରେ ଗୋଟେ ଓଦା କନା ନିଶ୍ଚୟ ପକେଇବେ, ତାପରେ ଚଷମା ପିନ୍ଧିବେ, ଏବଂ ବିନା ପ୍ରୋଟେକ୍ସନରେ ବିଲକୁଲ ବି ଯିବେନି। ମେନ୍ କାରଣ ହେଲା ଗଛ କଟା ହେଉଛି, ଏବଂ ଭୁବନେଶ୍ୱରରେ ବହୁତ ଗଛ କମିଗଲାଣି। ଆଗରୁ ମୁଁ ଶୁଣିଥିଲି ମୋ ଜେଜେମାଙ୍କ ଟାଇମ୍ରେ ସେମାନେ କହୁଥିଲେ, ଆଉ ବାବାଙ୍କ ଟାଇମ୍ରେ ସେମାନେ ବି କୁହନ୍ତି କି ତାଙ୍କର କ'ଣ ଗାଁରେ ହଉ କି ସହରରେ ହଉ ବହୁତ ସାରା ଗଛ ଥିଲା, ତ ଓବିୟସ୍ଲି ଗଛ ରହିବ ମାନେ ତ ଆମକୁ ସେଇଟା ଥଣ୍ଡା ତ ନିହାତି ହବ, କି କିଏ ଗୋଟେ ବାଟରେ ଯାଉଥିବ କି ଖରା ହେଲା ଗରମ ହେଲା ସେ ଗଛ ତଳେ ରହିଯାଉଥିଲା, କି ବସ୍ ଯାଉଥିଲା ଥଣ୍ଡା ଲାଗୁଥିଲା, ଏବେ ସେତିକି ବି ନାହିଁ, ଗଛ ହିଁ ନାହିଁ। ଆପଣ ଭୁବନେଶ୍ୱର ଦେଖନ୍ତୁ ସବୁ ଗଛ କଟା ହେଇକି ଖାଲି ଘର କରା ହେଇଯାଉଛି, ଗଛ ନା ମାତ୍ର କିଛି ନାହିଁ। ତ ସେଇଟା ହେଉଛି କାରଣ କି ମାନେ ଏତେ ଜୋରରେ ଟେମ୍ପରେଚର ବଢ଼ିବାର କାରଣ, ସେଇଟା ହେଉଛି ମେନ୍ କାରଣ।